ଆମ୍ବ ଗଛ ହଁ ଖାଇଲଣି ହଁ ମାଛ ହଁ ଏଠି ଗୋଟେ ପଡ଼ି ହଁ ରେ ଆମ୍ବ ଗଛ ସାଙ୍ଗମାନେ ଏଇଠି ହେଇଛି ଗୋଟେ ଆମ୍ବ ଗଛ ଚାଲ ସେପଟକୁ ଯିବା ହଁ ଏଇଟା ଆମ ବେଦନା ଗଛ ଏଇଟା ବେଦନା ଗଛ ବେଦନା କ'ଣ କହନ୍ତି ଡାଳିମ୍ବ ହଁ ହେଲା ସେଇଟା ଆମ୍ବ ତୋଳିକି ଆଣିଲି ହଉ ତ ଅବିକା ଏଇଟା ହେଉଛି ଆମ ଲେମ୍ବୁ ଗଛ କଲରା କଦଳୀ ଗଛ ଅବିକା ଛୋଟ ଅଛି ସାରୁ ଗଛ ଆଉ ଶାଗ ଗଛ ବି ବହୁତ ଭିତରେ ଅଛି ଏଇରା ଆହୁରି ଆମ୍ବ ଗଛ ଅଛି ଏଠି କେତେ ଆମ୍ବ ଛିଡ଼େଇବାକୁ ଇଚ୍ଛା ହେଉଛି କିନ୍ତୁ ସେଟା ଆହୁରି ବଡ଼ ହବ ବାରି ଭିତରକୁ ଯିବା ଆସ ଏଇଠି ଗୋଟେ ଆମ୍ବ ଗଛ ଏଇ ଆମ୍ବ ଗଛ ଆସିନି ବର୍ଷ ଆମ୍ବ ନାଇଁ ଆମେ ଖାଇସାରିଲୁଣୁ ଏଇଠି ପଡ଼ିଛି କ'ଣ ଏଇଟା ହେଉଛି ଆମ ପିଜୁଳି ଗଛ ଛୋଟିଆଟା ଆଉ ଏଇ ଆମ୍ବ ଗଛରେ ବି ଆମ୍ବ ହଁ କଦଳୀ ଗଛ ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ଗଛ ଏଇ ଆମ୍ବ ଗଛର ଆମ୍ବ ବହୁତ ମିଠା ପାଚିଗଲା ପରେ ଆମର କ'ଣ ହୁଙ୍କା ହେଇଛି ନା ସାପ ଓ ଏଇଟା ହେଉଛି ଆମ ଆଗରେ କୂଅ ଏଇଠି ମୋ ମାମା ଆଗେ କୂଅ ୱାଓ ଏଇ ଆମ୍ବ ଗଛର ଆମ୍ବଟା ଟିକେ ନେଇକି ଯିବା ହଁ ଆଉ ଏଇଟା ହେଉଛି ପଣସ ଗଛ ଆଉ ସେଇଟା କେଉଁ ଗଛ ମାମା ତାଳ ଗଛ ହଁ ହେଇଛି ତାଳ ଗଛ ଆଉ ଏଇଟା ହେଉଛି ଆମ କୂଅ ହ୍ୟାଲୋ ଦେଖନ୍ତୁ ସେଇଠି ଗୋଟେ ଆପଣ ଦେଖିପାରୁଥିବେ ବୋଧେ ସେଇଠି ଗୋଟେ ଆମ୍ବଟେ ପଡ଼ିଛି କ'ଣ ହଁ ଏଇଟା ଅସନା ହେଇଛି ରେ କେଉଁଦିନ ଗୋଟେ ପୋଡ଼ା ପୋଡ଼ି ହଁ ଟିକେ ଖାଉଛି ୱାଓ ପଣସ ନବାକିରି ପଣସ ଏଇଠି ଗୋଟେ ବଡ଼ଟେ ଅଛି ଏଇଟା ନେଇ ଯାଉନ ଖାଇବା ପଣସଟା କମେ ନିଅ ନାଇଁ ଯଦି ତୋଳନି ଆଇକି ପଚାରିକି ତୋଳନି ଏ ଦେଖା ଦେଖ ହଁ ଏଇଟା ଆମ ନଡ଼ିଆ ଗଛର ଏଇ ଗଛ ଗୁଡ଼ାକର ପାଣି ବହୁତ ଭରିକିନା ରହିଥାଏ ଆଉ ବହୁତ ଟେଷ୍ଟି ଲାଗେ ଏଇଠି ଦେଖିପାରୁଥିବେ ଆପଣ ନଡ଼ିଆ ଏଇଠି ଦେଖାଉଛି ବା ନଡ଼ିଆ ଆଉ ଇଏ ହେଉଛନ୍ତି ମୋ ମାମା ଏଇଠି ସବୁ ଖାଲି ପଡ଼ିଛି ଶୁଖିଲା ନଡ଼ିଆଟେ ଶୁଖିଲା ନା ସବୁ ପାଣି ଅଛି ହଁ ରେ ପାଣି ଶୁଭୁଛି ଆପଣ ଶୁଣେଇ ଦିଅନ୍ତୁ ଶୁଣ ହଁ ନଡ଼ିଆ ପାଣି ନଡ଼ିଆ ଏଇ ଗଛଟା ନଡ଼ିଆ ନୁହଁ ନଡ଼ିଆ এইটা ଗୋଟେ ଆମ୍ବ ଗଛ ଏଇଟା ଭାରି ମିଠା ଆମ୍ବ ଛୋଟ ଛୋଟ ଆମ୍ବ ଭାରି ମିଠା ଆମ୍ବ ଏଇଟା ହଁ ଏ ଆମ୍ବଟା ଅବିକା ଆମେ ସେଇଠୁ ହିଁ ସୁଟ୍ କରିକି ଆସିଲୁ ପଛପଟେ ବୁଲିକି ହଉ ଚାଲ ଅବିକା ଆମେ ଯିବା ତୋଟାକୁ ଜୀବନ ଯୋଉ ଠେକୁଆଟେ ଛଡ଼ା ହେଇଥିଲା ଠେକୁଆ ଯୋଉ କ'ଣ ହେଲା ଏଇଠି କ'ଣ ସେଟା ଆସିବ ବୋଧେ ଏ ମୁଣ୍ଡ ଦେଖଉଛି ନା ପକେଇଲି ଗୋଟେ ତୁ ଜାଣି ପଡ଼ିବୁ ସେଟା ହଲିଲା ହେଇଗଲେ କ'ଣ ଯୋଉ ସାପ ନାହାନ୍ତି ହଁ ସାପ ଥିବେ ଅବଭିୟସଲି ସାପ ଥିବେ ସାପ ଥିଲେ କ'ଣ କେମିତି ବଞ୍ଚିବ ଏ ଅଂଶୁ ଭାଇ
ଏଇଟା ତୋଳିବ ନା ନାଇଁ ନାଇଁ ହେ ତୋଲା ସେ କେତେ ଆମ୍ବ ଖାଇବ କ'ଣ କରିବ ହଁ ଚାଲ ଚାଲ ଏଇଠି ଦେଖନ୍ତୁ କ'ଣଟା ବି ଚିଲଉଛି ଦେଖନ୍ତୁ ଦେଖନ୍ତୁ କେତେ ଆମ୍ବ ଫଳିଛି ହଁ ତାପରେ ଏବେ ଚିଲା ଚାଲ ଯିବା ମାମା ରହିଗଲେ ହଁ ତ ଆମେ ପୁଣି ଥରେ ଠିକ୍ ପଳେଇ ଆସିଲୁ ଲୋକେସନକୁ ଯୋଉଠୁ ଆମେ ଯାଇଥିଲେ ଡାହାଣକୁ ଦେଇନା ଆପଣଙ୍କୁ ଆମେ ସମସ୍ତେ ସବୁ କିଛି ଦେଖେଇଲୁ ତ ଅବିକା ଆମେ ଯିବା ସିଧା straight to the line ଜାଣିଛି ତମେ ପଳେଇଛ ତ ଏଇଠି ବହୁତ ଘାସ ବସ କେହି ସଫା କରନ୍ତିନି କ'ଣ ପାଇଁ ନା କିନ୍ତୁ ଏଇଠି ବଢ଼ିଆ ଫ୍ରେଶ୍ ଏୟାର ଏଇଠି ମିଳେ ଆଉ ଆପଣଙ୍କୁ ଆଉ କ'ଣ କହିବି ଏଇଟା ହେଉଛି ଆମ ପୋଖରୀ ଏବେ ଶୁଖିଯାଇଛି ଯେତେବେଳେ ବର୍ଷା ହୁଏ ବହୁତ ପାଣି ଭରିଯାଏ ମାଛ ଫାଛ ବି ଛଡ଼ା ହୁଏ ଆଉ ଆପଣ ଜାଣିଛନ୍ତି ଏଇ ଗଛଟାରେ ଯେତେବେଳେ ଗଛ ମାନେ ଆମ୍ବ ପଡ଼େ ପ୍ରାୟତଃ ଲୋକ ଏଇଠି ରହନ୍ତି ଆମ୍ବ ଗୋଟେ ଏବେ ମୁଁ ବି ଥରେ ଆସିଥିଲି ଏଇଠି ଆମ୍ବ ଖାଇକି ପକେଇଛି ଗୋଟେ କୌଣସି ପକ୍ଷୀରେ ଏଇଟେ ଏଇ ଆମ୍ବ ଗଛଟା ତ ମୁଁ ଆପଣଙ୍କୁ ଫାଷ୍ଟରୁ ହିଁ କହିଥିଲି ଏଇ ଆମ୍ବ ଗଛଟା ବହୁତ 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 ମିଠା ଆଉ ସେଇଟା ହେଉଛି ଆମର ଖଜୁରୀ ଗଛ ସେଇଟା ଆଉ ଗୋଟେ ଆମ୍ବ ଗଛ ଚାଲନ୍ତୁ ଟିକେ ଦେଖେଇଦେବା ନାଇଁ ଛାଡ଼ ମୋ ମାମା ମୋତେ ପାଟି କରିବା ହଁ ଏଇଟା ହେଉଛି ଗୋଟେ ବୋଟ୍ଟେ ଲାଗିଛି ଋଷିପଡ଼ା ପାଇଁ ଆମ ଋଷିପଡ଼ା ଏଇଟା ହେଉଛି ଆମ ଗାଁର ତୋଟା ଆମ ଘର ଏଇଟା ଆଉ ଆମ ଘରର ପଛପଟ ଏଇଟା ଆଉ ମାମା ଏଇଟା କୋଉ ଗଛ ଏଇଟା ଏଇଟା ଆଗରୁ ଆମର କୋଳି ଗଛଟା ଥିଲା ଯୋଉଟା ଶୁଖିଯାଇଛି ଅବିକା ଆଉ ଏଥିରେ କୋଳି ହେଉନି ଚାଲନ୍ତୁ ଟିକେ ସିଆଡ଼େ ଟିକେ ରାଉଣ୍ଡ ଦେଇ ଆସିବା ମୁଁ ଯିବି ହଁ ନା ମାମା ଦେଖନ୍ତୁ ଏଇ ଗଛର ପତ୍ର ଗୁଡ଼ାକ ଆମେ ପଇସା କରିକିନା ଖେଳୁଥିଲୁ ଛୋଟବେଳେ ମାନେ ଛୋଟ ତ ମୋ ଅବିକା ବି ଅଛି ଥାଉ ଏଇଟା ଟିକେ ଡରାବନା ଲାଗୁଛି ମୋତେ ଆପଣ ଦେଖିପାରୁଥିବେ ଏ ଅନ୍ଧାର ଛାଇ ଅଛି କିନ୍ତୁ ତଥାପି ସେ ସାପ ଫାପ ଥିବେ କିଏ ଯିବ एक ही जिंदगी है क्यों रिस्क लेने का ଏମିତି ଗଛ ନେବ ଗଛର ପତ୍ର ଏମିତି କରିଦେବୁ ଆଉ ମୋ ପାଖରେ ବହୁତ ଗୁଡ଼ା ପଇସା ଅଛି ଚାଲ ନହେଲେ ଟିକେ ଖଜୁରୀ ଗଛ ଆଡ଼େ ବୁଲିକି ଆସିବା ହଁ ତ ମୁଣ୍ଡ କାଟିଥିଲା ହଁ ତ ଏତିକି କହିକିନା ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି ବାଏ ବାଏ